ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିଭା ଓଡ଼ିଶା। ପ୍ରତିଭା ଓଡ଼ିଶାର ଏଇ ନୂଆ କାର୍ଯ୍ୟକ୍ରମ ଷ୍ଟୋରି ଟେଲିଂ, ଷ୍ଟୋରି ଟେଲିଂର ଏହି ଅନନ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଷ୍ଟୋରି ଟେଲିଂରେ ଆମେ ଶୁଣିବା କିଛି ଭିନ୍ନ ଧରଣର ଗଳ୍ପ, କିଛି ଭିନ୍ନ ଧରଣର କାହାଣୀ। ଆଜିର ଗଳ୍ପ ରହିଛି ଚିତ୍ରକର। ସୋ ଫ୍ରେଣ୍ଡସ୍, ଚିତ୍ରକର କାହାଣୀକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ଆଜିର ଗଳ୍ପ ଚିତ୍ରକର। କେଉଁ ଏକ ଧୂସର ଅତୀତରୁ ମୁଁ ଏଇ ରଙ୍ଗ ଓ ତୁଳି ସହିତ ବାନ୍ଧି ହୋଇ ରହିଛି ତା ମୋତେ ଅଜଣା। ପ୍ରକୃତିର ଅପୂର୍ବ ରୂପ ଲାବଣ୍ୟକୁ ଓ ନିର୍ଜୀବ ବଣ ଜଙ୍ଗଲ, ପାହାଡ଼ି ଝରଣା ଦେହରେ ଜୀବନ ସଞ୍ଚାର କରିପାରିଛି ମୋର ଏଇ ସୂକ୍ଷ୍ମ ରଙ୍ଗ ଓ ତୁଳି ସାହାଯ୍ୟରେ। ଆଜି ହଠାତ୍ କାନଭାସର ଧଳା କାଗଜ ଉପରେ ଯେଉଁ ଚିତ୍ର ମୁଁ ଆଙ୍କି ବସିଛି, ତାକୁ ଦେଖିଲା ପରେ ମୋ ଶରୀରର ପ୍ରତ୍ୟେକଟି ଶିରାର ରୁଦ୍ଧ ଦ୍ୱାରା ହଠାତ୍ ଚଳଚଞ୍ଚଳ ହୋଇ ମୋ ସୁପ୍ତ ଅତୀତକୁ ମନ ପକାଇ ଦେଉଛି। ସେଇ ଅତୀତ, ଯେଉଁ ଅତୀତ ମୋତେ ମିଛ ପ୍ରେମର ଆଶ୍ୱାସନା ଦେଇ ବାରମ୍ବାର ଶୋଷଣ କରି ଚାଲିଥିଲା। ଆଜି ସେଇ ଅତୀତକୁ ଭାବି ଯଦି ମୋ କାନଭାସ ଉପରେ ତାର ଏକ ବାସ୍ତବ ପ୍ରତିଛବି ଆଙ୍କିବି, ତେବେ ସେ ଚିତ୍ରର ମୁଖ୍ୟାଂଶ ହେବ ପ୍ରେମ, ଛଳନା ଓ ରକ୍ଷଣଶୀଳ ସମାଜର ଏକ ନିଷ୍ଠୁର ପ୍ରତିଛବି। ସେଦିନ କଲେଜରେ ଆର୍ଟ ଏକ୍ଜିବିସନ୍ ଥାଏ ଆଉ ସେଦିନର ସେ ପ୍ରତିଯୋଗିତାରେ ମୁଁ ଫାଷ୍ଟ ହୋଇଥାଏ। ସେଦିନ କଲେଜରେ ସେ ସନ୍ଧ୍ୟା ମୋ ଜୀବନ ଆଉ ଯୌବନର ପ୍ରଥମ ଓ ଶେଷ ସୂର୍ଯ୍ୟୋଦୟ ଥିଲା, କାରଣ ତାପରେ ନା ମୋ ଜୀବନରେ ସନ୍ଧ୍ୟା ଆସିଛି, ନା ମୋ ଯୌବନରେ କେବେ ଶୀତଳ ସ୍ପର୍ଶ ପାଇବାର ଅନୁଭୂତି ହେଇଛି। ମୋ ଜୀବନ ଆଉ ଯୌବନ ସବୁକିଛି ମରୁଭୂମିର ପ୍ରଖର ରୁଦ୍ର ତାପ ଭିତରେ ହଜିଯାଇଛି। ସେ ସନ୍ଧ୍ୟାରେ ହଠାତ୍ କଲେଜରେ ଛାତ୍ରମାନଙ୍କ କୋଳାହଳ ଭିତରୁ ଏକ ଝିଅ ବାହାରି ମୋତେ ଗୋଲାପ ଫୁଲ ଦେଇ ହକ୍ କରିଥିଲା। ଶ୍ରାବଣର ସ୍ପର୍ଶ ପାଇନଥିବା ଶୁଷ୍କ ତୃଣଟି ଯେପରି ପହିଲି ଶ୍ରାବଣର ଛିଟାରେ ନିଜକୁ ଭିଜେଇ ଦେଇଥାଏ, ଠିକ୍ ସେମିତି ଖୁବ୍ ଅଳ୍ପ ସମୟ ଭିତରେ ମୁଁ ତା ବାହୁବନ୍ଧନରେ ନିଜକୁ ଭିଜେଇ ଦେଇଥିଲି। କିଛି ସମୟ ପରେ ମୋ ବାହୁବନ୍ଧନରୁ ନିଜକୁ ସେ ମୁକ୍ତ କରି ତା ଗୋଲାପୀ ଓଠରେ କହିଲା, ଆପଣଙ୍କ ପେଣ୍ଟିଂ ମୋତେ ଭାରି ଭଲ ଲାଗିଲା। ସେ ଏକ ଚିତ୍ର ନୁହେଁ ତ, ଜୀବନ୍ତ କଥା କହୁଥିବା ମଣିଷ। ମୁଁ କହିଲି, ଧନ୍ୟବାଦ। ସେ କହିଲେ, by the way, myself Sushree, +3 second year, chemistry honours. ଆଉ ମୁଁ କହିଲି, ମୋ ନାଁ ଦୀପକ, +3 ଫାଇନାଲ୍ ଇୟର୍, ହିଷ୍ଟ୍ରି ଅନର୍ସ। ମୁଁ କଥା କହୁଥିଲି କମ୍, ତାଙ୍କ ଆଖିକୁ ଦେଖୁଥିଲି ଅଧିକ। କିଛି ସମୟ ପରେ କଲେଜର ଫଙ୍କସନ୍ ସରିଲା। ସେତେବେଳକୁ ରାତି 7ଟା ବାଜି 30 ମିନିଟ୍। ସବୁ ପିଲା ଘରକୁ ଚାଲିଗଲେଣି। ମୁଁ ମଧ୍ୟ ସାଇକେଲ ଧରି ରାସ୍ତାର ଏକ ପାର୍ଶ୍ୱରେ ଘର ଅଭିମୁଖେ ଯାତ୍ରା କଲି। ରାସ୍ତାରେ ମୋ ସହିତ ପୁଣି ଆସି ମିଶିଲେ ସୁଶ୍ରୀ। ତାଙ୍କୁ ଦେଖିଲା ମାନେ କାହିଁକି କେଜାଣି ମୋତେ ଲାଗେ କିଛି ସମୟ ପାଇଁ ସମୟ ଅଟକି ଯାଇଛି, ମୁଁ ମଧ୍ୟ ସ୍ଥିର ହୋଇଯାଇଛି। ସେ ଆସି ପଚାରିଲେ, କ'ଣ ଆପଣ ସାଇକେଲରେ ଆସିଛନ୍ତି? ମୁଁ କହିଲି, ହଁ, ଏଇ ସାଇକେଲରେ ମୁଁ ସବୁଦିନ ଆସେ। ଏଇ ସାଇକେଲ ହିଁ ମୋର ସବୁକିଛି। ଆଉ ମୁଁ ପଚାରିଲି, ତମେ କ'ଣ ସବୁବେଳେ ସ୍କୁଟିରେ ଆସ? ସେ ଉତ୍ତର ଦେଲେ, ହଁ, ମୋତେ ସ୍କୁଟିରେ ଆସିବାକୁ ଭାରି ଭଲ ଲାଗେ। ରାତି ଅଧିକ ହୋଇଥିବା ହେତୁ ମାନବିକତା ଦୃଷ୍ଟିରୁ ମୁଁ ପଚାରିଲି, ସୁଶ୍ରୀ, ଏତେ ରାତିରେ ତମେ ଏକା ଏକୁଟିଆ ଝିଅଟା ଯାଇପାରିବ ତ? ସେ କହିଲେ, ତମେ ଅଛ ବା। ମୁଁ କିନ୍ତୁ ଜାଣିପାରିଲିନି। ପଚାରିଲି, ସୁଶ୍ରୀ, ମୁଁ କିଛି ବୁଝିପାରିଲିନି। ଆରେ ବାବା, ଯଦି କିଛି ଅସୁବିଧା ହୁଏ ତେବେ ତମକୁ ଫୋନ୍ କଲେ ତମେ କ'ଣ ଆସିବନି? ହେଲେ ତମ ପାଖରେ ତ ମୋ ଫୋନ୍ ନମ୍ବର ହିଁ ନାହିଁ। ଓକେ, ଫୋନ୍ ନମ୍ବର ଏବେ ତ ମିଳିଯିବ ନା? ମୁଁ ଡାକୁଛି, ଡାଏଲ୍ କର 7894085070। ଏଇଟା ହେଉଛି ମୋ ଫୋନ୍ ନମ୍ବର। ଗୋଟେ କଲ୍ କରିଦିଅ, ମୋ ନମ୍ବର ତମେ ପାଇଯିବ। ମୋ ଘର ଆସି ଯାଇଥିବା ହେତୁ ମୁଁ କହିଲି, ସୁଶ୍ରୀ, ମୋ ଘର ଆସିଗଲା, ମୁଁ ଏବେ ଆସୁଛି। ଏଇଟା ତମ ଘର? ଆଚ୍ଛା, ଓକେ, ଯାଅ। ଆଉ ଫୋନ୍ କଲେ ରିସିଭ୍ କରିବ? ମୁଁ କହିଲି, ହଁ, ସିଓର। ଘରଠାରୁ କିଛି ଆଗକୁ ଯାଇ ପୁଣି ଥରେ ସୁଶ୍ରୀ ଦୂରରୁ ଚିଲ୍ଲେଇକି କହିଲେ, ଆରେ କିଛି ଅସୁବିଧା ହେଲେ ଫୋନ୍ କଲେ ମୋତେ ସାହାଯ୍ୟ କରିବ ତ? ବାଏ। ମୁଁ ଦୂରରୁ ଥାଇ କହିଲି, ଓକେ ଓକେ ସୁଶ୍ରୀ, ବାଏ। ଦାଣ୍ଡ ଦୁଆରର ଫାଟକ ଖୋଲି ଘର ଭିତରକୁ ହସି ହସି ପ୍ରବେଶ କଲା ବେଳକୁ ମା ଗଳା ଖଙ୍କାର ମାରି କହୁଛି, କିଏ କିରେ ଦୀପୁ, ବାହାରେ କୋଉ ଝିଅ ସହିତ କଥା ହେଉଥିଲୁ? ଆ ମୋ ବୋଉ କେବଳ ମୋ ଜନ୍ମଦାତ୍ରୀ ନୁହେଁ, ମୋର ଭଲ ସାଙ୍ଗ ମଧ୍ୟ। ଏମିତି କେଉଁ କଥା ନାହିଁ ଯାହା ମାଆକୁ ମୁଁ କହିନି। ଏଇ ଯେମିତି ଆଜି ରାତିରେ ମା ଜିଦ୍ ଧରି ବସିଲା ସେ ଝିଅ କିଏ କହିବା ପାଇଁ। ସେ ଝିଅ କିଏ, କାହିଁକି କଥା ହେଉଥିଲା, କୋଉଠୁ ଆସୁଛି, ଏମିତି ଅନେକ ପ୍ରଶ୍ନ। ମୁଁ କିନ୍ତୁ ସଫା ସଫା ମନା କରିଦେଲି, ଦେଖ ବୋଉ, ସେ ଝିଅ କିଏ ମୁଁ ଜାଣିନି। ଆଜି ମୋ ସହିତ ଆର୍ଟ ଏକ୍ଜିବିସନରେ କଥା ହେଲା, ବାସ୍ ସେତିକି। ବୋଉ କହୁଛି, ଖାଲି ସେତିକି ନା ଆଉ କିଛି? ଦେଖ ବୋଉ, କହିଲି ନା ସେ ଝିଅ ସହିତ ଏଇଟା ମୋ ପ୍ରଥମ ଦେଖା, ଦୟାକରି ତୁ ତା ବିଷୟରେ ଆଉ ମୋତେ କିଛି ବି ପଚାରନି। ହଉ ହେଲା ବାବା, ସବୁ କଥାରେ ରାଗ ମୋ ଧନଟା ପରା। ଆସ, ହାତ ଗୋଡ଼ ଧୋଇକି ଆସ, କିଛି ଖାଇନେବୁ। ସେଦିନ ରାତିରେ ମୋତେ ଠିକ୍ ସେ ନିଦ ହେଲାନି। ବାରମ୍ବାର ସେ ଝିଅ ଆଉ ତା ପ୍ରଥମ ସ୍ପର୍ଶ ମୋତେ ଭିନ୍ନ ଏକ ଦୁନିଆକୁ ଟାଣି ନେଉଥାଏ। ଯେମିତି ହେଉନା କାହିଁକି ଆଖି ଦୁଇଟି ବନ୍ଦ କରି ଶୋଇଗଲି। ପରଦିନ ସକାଳୁ ଉଠି ସାଇକେଲ ଧରି କଲେଜ ବାହାରିଲି। କଲେଜରେ ପହଞ୍ଚି ହିଷ୍ଟ୍ରି କ୍ଲାସ୍ ସାରି ତଳକୁ ଆସିଲା ବେଳକୁ ସେ ଝିଅ ପୁଣି ଦେଖାହେଲା। ହଠାତ୍ ମୋ ପାଖକୁ ଆସି କହିଲା, ହାଏ। ମୁଁ କହିଲି, ହ୍ୟାଲୋ। ତାକୁ ଦେଖିଲା ପରେ କିଛି ସମୟ ପାଇଁ ମୁଁ ସ୍ତବ୍ଧ ହୋଇଗଲି। ସେ କିନ୍ତୁ ପଚାରି ଚାଲିଥାଏ ଗୋଟେ ଛୋଟ ଛୁଆ ପରି। କିଛି ସମୟ ଗଲା ପରେ ସେ କହିଲା, ତମେ କାଲି ରାତିରେ ଠିକ୍ ସେ ଶୋଇନ କି? ମୁଁ କହିଲି, କାହିଁ ସେମିତି ଲାଗୁଛି କି? ନା ନା, ତମ ଆଖି ତଳ କଳା ଦିଶୁଛି ତ, ସେଥିପାଇଁ ମୁଁ ପଚାରିଲି। ଆରେ ନା ନା, ସେମିତି କିଛି ନାହିଁ। ସେ କହିଲେ, ଓ ଚିତ୍ର କରୁଥିଲ, ମୁଁ ଜାଣିଛି ତମେ ଛବି ଆଙ୍କୁଥିବା ମଣିଷ ଗୁଡ଼ାକ ନା ସେମିତି। ତମ କଳ୍ପନା ପୃଥିବୀରେ କେବେ ଆକାଶର ଜହ୍ନତାରା ଆସନ୍ତି ତ କେବେ ନଦୀ, ଜଙ୍ଗଲ ଓ ପାହାଡ଼ି ଝରଣା। ବେଳେବେଳେ ସୁନ୍ଦର ଝିଅମାନେ ବି ଆସନ୍ତି, ତମକୁ ସେମାନେ ନିଶ୍ଚୟ ପରି ଭଳି ଲାଗୁଥିବେ। ଫାଗେଳି କେତେ କଥା ଗପି ଯାଉଛି, ତାକୁ ମୁଁ କେମିତି କହିବି ବା କେମିତି କହିପାରିଥାନ୍ତି ଯେ ସେ ପରି ହେଉଛି ସେ ନିଜେ, ଯେଉଁ ପରୀର ସୌନ୍ଦର୍ଯ୍ୟକୁ ରଙ୍ଗରେ ସଜେଇବା ପାଇଁ ମୋ ପାଖରେ ରଙ୍ଗର ଅଭାବ। ସଦ୍ୟ ପ୍ରସ୍ଫୁଟିତ ଗୋଲାପ ଫୁଲ ପରି ତା କୋମଳ ଶରୀରକୁ ମୋ କାନଭାସ୍ ଉପରେ ଜୀବନ୍ତ କରି ତୋଳି ଧରିବା ପାଇଁ ଗୋଟିଏ ରାତି କ'ଣ, ଅନେକ ରାତି ବି କମ୍ ପଡ଼ିଯିବ। ମୁଁ ଭାବନା ଭିତରେ ମଜିଯିବା ପୂର୍ବରୁ ସେ ହାତ ହଲେଇ କହିଲେ, ଓଏ ହ୍ୟାଲୋ, ଆପଣ ଏମିତି ଚୁପ୍ ହୋଇ ଠିଆ ହୋଇଛନ୍ତି କ'ଣ? ଆରେ ନାଇଁ, ଆକ୍ଚୁଆଲି କାଲି ରାତିରେ ମୁଁ ଏକ ସୁନ୍ଦର ରୂପର ଗବେଷଣାରେ ମଜି ଯାଇଥିଲି। ଆଚ୍ଛା, ଠିକ୍ ଅଛି ଠିକ୍ ଅଛି, ତମେ ଏମିତି ସୁନ୍ଦର ରୂପର ଗବେଷଣା କର ଆଉ ସୁନ୍ଦର ସୁନ୍ଦର ଚିତ୍ର କର। ମୋ କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି। ହଁ, ପରେ ଦେଖାହେଲେ କଥା ହେବା। ଏତିକି କହି ସିଏ ତା କ୍ଲାସ୍କୁ ଚାଲିଗଲା। କିନ୍ତୁ ମୋ ମନ ଭିତରେ ସବୁବେଳେ ତାକୁ ନେଇ ଅନେକ ପ୍ରଶ୍ନ, ପ୍ରଶ୍ନବାଚୀର ଗନ୍ତାଘର। କେମିତି କହିବି ଯେ ମୁଁ ତାକୁ, ନା ନା, ସେ କଥା ଆଜି କହିବିନି। ଗଳ୍ପର ଆଉ ଏକ ପର୍ଯ୍ୟାୟରେ ମୁଁ କହିବି ଯେ ପ୍ରକୃତରେ ଦୀପକ ଆଉ ସୁଶ୍ରୀ ଭିତରେ କ'ଣ ଥିଲା, ପ୍ରେମ ନା ଆଉ କିଛି? ଜାଣିବା ପାଇଁ ଆଗାମୀ ଗଳ୍ପକୁ ବା ଏଇ ଗଳ୍ପର ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ଶେଷରେ ଏତିକି କହିବି, ପ୍ରତିଭା ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର। ଗଳ୍ପ ଚିତ୍ରକରକୁ ଭଲ ଭାବରେ ଶୁଣନ୍ତୁ।